हाय नमस्कार वेलकम टू आवर फेमस भद्रक काली पूजा। सेंडर पिटी मत जान तुला कहबुन ना अभद्र कथा मानी कौन कलर व्यवहार कर जदि 3 वर्ष कम ढला आमको से मोदी देखुन आम कंपनी आप काम फेरस्त Buy one get one free. Buy one get one free. गोटे कम कर जदि ये फेल हो जाए गाड़ी ट्रेन पलैया भुवनेश्वर भुवनेश्वर पुणी बस पलैया भारी क्या सहित किए लाइन अच्छी आगे एंट्री कर देखा आम ये ना विश्व 3-3टा झील हाथ धरी चलती हाथ बांटी बुझला पुलिस थाना पिंडे बढ़िया
ଯୋଗାଯୋଗ କରନ୍ତୁ ଅନ୍ୟଥା ରାସ୍ତା ମଝିରେ ଗହଳି କରନ୍ତୁ ନାହିଁ ଅନ୍ୟଥା ରାସ୍ତା ମଝିରେ ପକେଟ୍ ମାର୍ ପିଲାଟିର ଠାରୁ ସାବଧାନ ରୁହନ୍ତୁ ନିଜର ମୋବାଇଲ ବ୍ରସ୍ ଭ୍ୟାନିଟି ଦାୟିତ୍ୱରେ ରଖନ୍ତୁ ନିଜର ମୋବାଇଲ ବ୍ରସ୍ ଭ୍ୟାନିଟି ନିଜ ଦାୟିତ୍ୱରେ ରଖନ୍ତୁ ବହୁ ମାତ୍ରାରେ ମୋବାଇଲ ଚୋରି ହେଉଛି ସତର୍କ ରୁହନ୍ତୁ ଛୋଟ ପିଲାମାନଙ୍କୁ ହାତଧାରୀ ନିଅନ୍ତୁ ଛୋଟ ପିଲାମାନଙ୍କୁ ହାତଧାରୀ ନିଅନ୍ତୁ କୌଣସି ପ୍ରକାର ଅସୁବିଧା ହେଲେ କର୍ମରତ କମିଟି ସହାୟତା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ ଅନ୍ୟଥା ରାସ୍ତା ମଝିରେ ଗହଳି କରନ୍ତୁ ନାହିଁ ଅନ୍ୟଥା ରାସ୍ତା ମଝିରେ ଗହଳି କରନ୍ତୁ ନାହିଁ ଭଦ୍ରକ ଐତିହାସିକ କାଳୀ ପୂଜା ଉପଲକ୍ଷେ ଧର୍ମସ୍ୟ କମିଟି ଭଦ୍ରକ बसे ना ଭିଡ଼ ନାହିଁ କିଛି କାହିଁକି ଖାଇନି ଆପଣଙ୍କୁ କିଣୁନି କାହିଁକି କଥା ସମସ୍ତଙ୍କ ଆଶୀର୍ବାଦ ସମସ୍ତଙ୍କର ଆଶୀର୍ବାଦ ହିଁ ଆବଶ୍ୟକ मानिए पड़े चिप